ଶିଶିରକାନ୍ତ ବେହେରା, ସରପଞ୍ଚ ରାଇନରସିଂହପୁର। ଆଜି ଆମେ ପାରିମାଳ ଅଞ୍ଚଳରେ ଏକ ବ୍ଲକ ଗଠନ କରିବା ନେଇ ଆମେ ଏକ୍ଜିକ୍ୟୁଟିଭ କମିଟିର ସମସ୍ତ ସଭ୍ୟମାନେ ଏକତ୍ରିତ ହୋଇଛୁ। ଆମ ସହିତ ଆମ ନିକଟସ୍ଥ ଗେଙ୍ଗୁଟିଆ ଏବଂ ବାର୍ଦ୍ଦା, ଯିଏକି ସଦର ବ୍ଲକରେ ଯାଉଛି, ଆମ ସହିତ ସେମାନେ ରହିବା ପାଇଁ ତାଙ୍କର ସହମତି ପ୍ରକାଶ କରିଛନ୍ତି। 12 2 14ଟି ପଞ୍ଚାୟତକୁ ନେଇ ଆମର ପାରିମାଳ ବ୍ଲକ ଗଠନ ହେଲେ ଆମର ଜନସାଧାରଣ ବହୁତ ଉପକୃତ ହେବେ। ମୋ ନାଁ ପ୍ରମୋଦ ପ୍ରସାଦ ନନ୍ଦ, ମୋ ଘର ତୁମସିଙ୍ଗା। କାହିଁକି ବୈଠକ କରିଥିଲେ? ତ ଆମେ ଏଠି ପାରିମାଳ ବୋଲିକି ରଜା ସମୟରେ ଯୋଉ ବିଷ ଥିଲା, ସେ ଗୋଟେ ପାରିମାଳ ବିଷ ବୋଲିକିରି ଗୋଟେ ବିଷ ଥିଲା, ବିରାଟ ବଡ଼ ବିଷ। ସେଇ ବିଷରେ ବର୍ତ୍ତମାନ 12ଟି ପଞ୍ଚାୟତ ଅଛି। ସେଇ 12ଟି ପଞ୍ଚାୟତକୁ ନେଇ ପାରିମାଳ ବ୍ଲକ କରିବାକୁ ଦାବି ନେବାକୁ କାଲି ଆମେ ପାରିମାଳର 12 ପଞ୍ଚାୟତ ଏବଂ ପାର୍ଶ୍ୱବର୍ତ୍ତୀ ବ୍ରାହ୍ମଣୀ ନଦୀର ଅପର ପାର୍ଶ୍ୱରେ ଥିବା ଗେଙ୍ଗୁଟିଆ ଓ ବାରଦା ପଞ୍ଚାୟତ, ଏଇ 14ଟି ପଞ୍ଚାୟତର ସମସ୍ତ ନିର୍ବାଚିତ ଲୋକପ୍ରତିନିଧି, ବୁଦ୍ଧିଜୀବୀ, ସମାଜସେବୀ ଆଉ ଅନ୍ୟାନ୍ୟ ଚିନ୍ତାଶୀଳ ବ୍ୟକ୍ତିମାନଙ୍କର କାଲି ପାରିମାଳ ବ୍ଲକ ଗଠନ ଦାବିରେ ସଭାଟି ହେଇଥିଲା। ମୋ ନାଁ ହୃଦୟାନନ୍ଦ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ତଥା ପଣ୍ଡୁଆ ବଜାର ପ୍ରେସିଡେଣ୍ଟ। କାହିଁକି ବୈଠକ? ଆମ ପାରିମାଳର 12ଟା ପଞ୍ଚାୟତକୁ ନେଇ ଏ ଗୋଟେ ବ୍ଲକ କରିବାର ଆଗରୁ ଯୋଜନା ଥିଲା। 1980 ମସିହା ଠାରୁ ଆମେ ପ୍ରସ୍ତାବ ସବୁ କରି ଆସିଛୁ। କିନ୍ତୁ ଏବେ ଯେହେତୁ ସରକାରଙ୍କର ଗୋଟେ ପଦକ୍ଷେପ ନିଆହେଉଛି, ବ୍ଲକ ସଂଖ୍ୟା ବଢ଼ିବ, ଆମର ଦାବି। ଆମେ ସେଥିଯୋଗୁଁ କାଲି ଗୋଟେ ମିଟିଂ କରିକି ଆଜି ଆମର ପରିଚାଳନା କମିଟି ବସିଛି। ତେଣୁ ଆମେ ଚାହୁଁଛୁ ଏଠି ହେଲେ ଆମ ଜନସାଧାରଣ ସବୁ ଉପକୃତ ହେବେ।